କାହିଁକି ଆପଣଙ୍କ ଉପରେ କାଳିମାଡ଼ ହେଲା? ବୋଧେ 2014 ଖଣ୍ଡେ ପାଖରୁ ମୋର ଗୋଟେ ଖରାପ ସମୟ ଆରମ୍ଭ ହେଲା ଟିଲ୍ 2020। ପ୍ରତିବର୍ଷ ଠିକ୍ ଜୁନ୍, ଜୁଲାଇ, ମେ ଏଇ 3 ମାସରେ ମୋର ନାଁରେ ଗୋଟେ କ'ଣ କଣ୍ଟ୍ରୋଭର୍ସି ତିଆରି ହେଲା automatically. I don't know why. ତ ସେଇ ଭିତରେ ଏଇ ଯେଉଁ କାଳିମାଡ଼ ଘଟଣା, ପୁରୀରେ ଗୋଟେ ପ୍ରୋଗ୍ରାମ୍ ଥିଲା। ପୁରୀର ବହୁତ ବଡ଼ ବଡ଼ ଲୋକମାନେ ମୋତେ ଡାକିଥିଲେ, ଲାଇକ୍ ଯୋଗୁନି ଭାଇନା, ଟିକି ପୁଅନା, ଯେଉଁମାନେ ବଡ଼ ବଡ଼ ସେବାୟତ। ସେ କାର୍ଯ୍ୟକ୍ରମ କରୁ କରୁ ମୁଁ ହଠାତ୍ କହିଲି, ଆମେ ଯଦି 24x7 ବି ହରେ କୃଷ୍ଣ ହରେ ରାମ କହିବା, ଆମେ ସେତିକି ପୁଣ୍ୟ କରିପାରିବା ନାହିଁ ଯେତିକି ପୁଣ୍ୟ ଗୋଟେ କୁକୁର କରିଛି। ଯେ କ'ଣ ନା, ଆମେ ଯେଉଁ ତୁଳସୀ ପତ୍ରକୁ ନେଇ ଜଗନ୍ନାଥଙ୍କ ମୁଣ୍ଡ ଉପରେ ଦିଆଯାଏ, ଆପଣ ଦେଖିଥିବେ ଗାଁ ଗହଳିରେ ସେଇ ତୁଳସୀ ଗଛ ଉପରେ କୁକୁର ପରିସ୍ରା କରିଦିଏ। ତାମାନେ ଭଗବାନ କେଉଁ ଭଳିଆ ଭକ୍ତକୁ ଭଲ ପାଆନ୍ତି ଯେ ସେଇ ତୁଳସୀ ପତ୍ର ମୋ ମୁଣ୍ଡକୁ ଆସିଲେ ବି ଆପତ୍ତି ନାହିଁ। କୁକୁର କେଉଁ ପୁଣ୍ୟ କରିଛି ମୁଁ ଜାଣିନି। ଏଇ କଥାଟି ମୁଁ କହିଲି। 10ଟା 45 କି 10:30ରେ ପ୍ରୋଗ୍ରାମ୍ ବନ୍ଦ ହେଲା। ବଟ୍ ତା ପରଦିନ ସକାଳେ ନ୍ୟୁଜ୍ ବାହାରିଲା, ପପୁ କହିଲେ ହରେ କୃଷ୍ଣ ହରେ ରାମ କହିଲେ କୁକୁର ହେବ, ପୁରୀରେ ଯେତିକି ସେବାୟତ ଅଛନ୍ତି ତାମାନେ ସେମାନେ କୁକୁର, ଏଇଭଳିଆ ନ୍ୟୁଜ୍ ସବୁ ଲେଖିଲେ। ମାନେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କଥା। ତାପରେ ସେଦିନର ସେ ପ୍ରୋଗ୍ରାମଟା ସେଇଠି 5000 ଲୋକ ଦେଖିଥିଲେ, ବଟ୍ ଓଡ଼ିଶାର 4.5 କୋଟି ଲୋକ ଦେଖିନଥିଲେ। ତ ସେମାନଙ୍କ ମୁଣ୍ଡରେ ଏଇ କଥାଟି ପଶିଲା ଯେ ପପୁ ହାଓ, ଏଇ କଥାଟି ସେ କେମିତି କଲା। 10:30ରେ ମୁଁ ଆସୁଛି, ଠିକ୍ ଲକ୍ଷ୍ମୀସାଗର ବ୍ରିଜ୍ ପାଖରେ 10-15 ଜଣ ଟୋକା ମୋ ଗାଡ଼ି ଆଗରେ ଆଣି ରଖିଦେଲେ। ଏବଂ ସେତେବେଳକୁ କ୍ୟାମେରା ଥାଏ, ମାନେ ହାଉ it is possible ସେଟା ବି ମୋତେ କୁହନ୍ତୁ। ଗୋଟେ ଚ୍ୟାନେଲ୍, ପର୍ଟିକୁଲାର ଚ୍ୟାନେଲ୍ର କ୍ୟାମେରା ବି ଥିଲା। ତ ସେମାନେ କହିଲେ ଯେ ପପୁ, ଆମେ ଗୋଟେ ଫଟୋ ଉଠେଇବୁ। ଆଚ୍ଛା, ମୁଁ ଜାଣିଗଲି ମୋତେ ମାନେ it is type of ragging ମୋତେ ଲାଗିଲାଣି। ବଟ୍ ସେ ଜାଗାରେ ଆଉ କ'ଣ କରିହେବ? ପୁରା ରୋଡ଼ଟା ଉପରେ ମୁଁ କାଚ ଖସିଲା, ମୋତେ ସାଙ୍ଗେ ସାଙ୍ଗେ ଜଣେ କାଳି ବୋତଲଟେ ମୋତେ ଛାଟିଦେଲା। ତାପରେ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଥିଲା। ଆପଣ ଆଶା ଆଶଙ୍କାରେ ନଥିଲେ ଏମିତି ଗୋଟେ ଘଟଣା ଘଟିବ। କେବେ ମୁଁ ଭାବିନଥିଲି ଏ କଥା। ଆଚ୍ଛା, ତ ତାପରେ ସାଙ୍ଗେ ସାଙ୍ଗେ କ୍ୟାମେରାର ସୁଟ୍ ଚାଲୁଥାଏ ଏବଂ ମୋତେ କହିଲେ ବହୁତ ଖରାପ ଶବ୍ଦ କରିକି ବି ଯେ ତୁ ଜଗନ୍ନାଥଙ୍କ ନାଁରେ କହିଛୁ, କାନ ଧର। ମୁଁ ସାଙ୍ଗେ ସାଙ୍ଗେ କାନ ଧରିଲି ଏବଂ ସେଇଟା ଏକ୍ଜାକ୍ଟଲି ଲାଇଭ୍ ବି ଚାଲୁଥିଲା। ମୋ ଘରେ ମୋ ୱାଇଫ୍ ଦେଖୁଥିଲେ, ମୋ ଗାଁରେ ମୋ ବାପା ଦେଖୁଥିଲେ, ମୋ ସାର୍ ଦେଖୁଥିଲେ। ସେ ଘରକୁ ଆସିଲା ସମସ୍ତେ କାନ୍ଦୁଥିଲେ। ସେତେବେଳକୁ ସମସ୍ତେ କାନ୍ଦୁଥିଲେ, ମୋ ଛୁଆ, ଛୋଟ ଛୋଟ ଛୁଆ। ମୁଁ କହିଲି ନା, କିଛି କାନ୍ଦନି। ମୁଁ ନର୍ମାଲି ଆସିଲି, ମୁଁ ସାର୍ଟ ଦେ ବଦଳିଲି। ଆଣ୍ଡ ଆଜି ପର୍ଯ୍ୟନ୍ତ ବି ମୁଁ ସେମାନଙ୍କୁ କେବେ କହିନାହିଁ ଯେ କାହିଁ କରିଛ। କିନ୍ତୁ ତାର କିଛି ଦିନ ପରେ ହଠାତ୍ ଜଣେ ଜଣେ ଆସି କ୍ଷମା ମାଗିଲେ ମୋ ସ୍ତ୍ରୀ ପାଖରେ ଯେ ଆମର ଭୁଲ ହେଇଯାଇଥିଲା। ଏବଂ ସେଇ ସମୟରେ ଗୋଟେ ଚ୍ୟାନେଲ୍ର ନ୍ୟୁଜ୍ ହେଡ଼୍, ମୁଁ ତାଙ୍କୁ ପଚାରିଲି ଯେ କାହିଁକି ଆପଣ ମୋ ନାଁରେ ଏମିତିକା ନ୍ୟୁଜ୍ କରୁଛନ୍ତି? ସେମାନେ କହିଲେ, ପୋପ, ଆପଣ ଧରନ୍ତୁନି, ଆପଣଙ୍କୁ ବିକିକି ଆମେ ଚଳିବା କଥା। Oh my God. Very line, very line exact Jagannath ଏହାକୁ ତ ଆମ ଭାଷାରେ ଆମେ ୟେଲୋ ଜର୍ଣ୍ଣାଲିଜିମ୍ ବୋଲି କହୁ। ମାନେ ଜଗନ୍ନାଥଙ୍କ ଦ୍ୱାହି ଦେଇ ମୁଁ ଏ କଥାଟି କହୁଛି। ସେ ପର୍ଟିକୁଲାର ମୋତେ ଫୋନ୍ରେ କହିଲେ ଯେ ଆପଣଙ୍କୁ ବିକିକି ଆମେ ଚଳିବୁ, ଆପଣମାନେ ଟିକେ ସହିଯାଆନ୍ତୁ। ଯୋଉ ପ୍ରଡ୍ୟୁସର ଆପଣଙ୍କୁ ଫିଲ୍ମ ଲାଇନକୁ ଆଣିଥିଲେ, ପ୍ରମୋଦ ସ୍ୱାଇଁ, ଯାହାଙ୍କ ଘରେ ଆପଣ ଭଡ଼ାରେ ରହୁଥିଲେ? ଅଛି ଏବେ ବି। ଏବେ ବି ଅଛି? ମୋ ଶ୍ୱଶୁର ହେଇଯାଇଛନ୍ତି ଏବେ। ମାନେ ମୋ ଝିଅକୁ, ବଡ଼ ଝିଅ, 23 ବର୍ଷ ହେଲାଣି ତାଙ୍କ ଘରେ ମୁଁ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ଆପଣଙ୍କ ମ୍ୟାନେଜର ତାଙ୍କ ପୁଅ। ହଁ, ମ୍ୟାନେଜର ନୁହେଁ, ସେ ମ୍ୟାନେଜର ନୁହଁ। କୁହନ୍ତି ସମସ୍ତେ, ଫିଲ୍ମ ଲାଇନରେ ତ କୁହନ୍ତି ସେୟା ଆପଣଙ୍କୁ। ଅଜସ୍ର ପଇସା ବାଲା ଘର ଛୁଆ ସେ। ନାଇଁ ନାଇଁ, ମୁଁ ମୋ ପ୍ରଶ୍ନଟି ହେଉଛି ଯେ ତାଙ୍କୁ ନିଚା ଦେଖେଇବା ପାଇଁ ଇଏ ନା ତାଙ୍କ ପ୍ରତି ଗୋଟେ କୃତଜ୍ଞତା ସ୍ୱରୂପ, ଭଲ ପାଇବା ସ୍ୱରୂପ ଇଏ? ସିଏ କେମିତି କହିବି ମୁଁ ଆଜ୍ଞା, ଏକ୍ଜାକ୍ଟଲି ମୋ ସାନ ଭାଇଟା ଯାହା, ତାଙ୍କ ପୁଅଟି ମୋର ସେୟା। କାରଣ ମୁଁ ଯେତେବେଳେ ଆସିଥିଲି, ସେ ବାବୁସାନର ତାର ସେଇଠି ମୋ ଗୋଟେ ଘରେ ଆମେ ସବୁ ରହୁଥିଲେ। ସେ 3 କ୍ଲାସ୍ରେ ପଢ଼ୁଥିଲା ସେ ଛୁଆଟି, ତୃତୀୟ ଶ୍ରେଣୀରେ, ଡିଏଭି ଛୁଆ, ବାବୁସାନର କ୍ଲାସମେଟ୍ ସିଏ। ଆଉ ମୁଁ ବ୍ୟାଚଲର୍ ଥିଲି, ମାନେ ସେଇଠି ଆସିଲି, ସେଇଠି ମିସେସ୍କୁ ଆଣିଲି, ସେଇଠି ବାହା ହେଲି, ମୋ ପୁଅ ସେଇଠି ହେଲା, ଝିଅ ସେଇଠି ହେଲା। ତାଙ୍କ ଘରେ ମୁଁ 250 ଟଙ୍କା ଘର ଗୋଟେ ରହୁଥିଲି ଏବଂ ମୁଁ ଆଜି ରହୁଛି 15-17 ହଜାର ଟଙ୍କା ପଡ଼ୁଛି। ସେଟା ବୋଧେ ମୋ ପାଇଁ ଆପଣ ଡିସକାଉଣ୍ଟ। ନିଜ ଘର କରିନାହାନ୍ତି? ନା, ମୁଁ ମୋର ଭଡ଼ା, ନିଜ ଘର ନାହିଁ। ତ ଏତେ ଗୁଡେ ପଇସା କ'ଣ କରୁଛନ୍ତି? ଏ ଯେଉଁ ନ୍ୟୁଜ୍ରେ ହୁଏ ପପୁଙ୍କ ଘର ଏମିତି କିଣିଛନ୍ତି, ଗାଡ଼ି ଫାଡ଼ି କିଣିଛନ୍ତି, ସେମିତି ମୋର ଜମାରୁ ନାହିଁ। ମୋ ନିଜ ଘର ଏବେ ଚାଲିଛି। ସେଇଟା 2011ରୁ ଗୋଟେ ଜାଗା କିଣିଥିଲି, ତା ବାବଦକୁ ଜଣେ ଏମିତି ଫ୍ରଡ୍ କେସ୍ କରିଦେଇଥିଲେ। ଏବେ ୱିନ୍ କରିକି ମୋର ଏବେ ଘର କାମ ଚାଲିଛି। ଚିଟଫଣ୍ଡ ଫିଟଫଣ୍ଡ କିଛି ପଇସା ବୁଡ଼ିନି ଆପଣଙ୍କର? ଚିଟଫଣ୍ଡରେ ମୁଁ ପଇସା ଲଗେଇ ନଥିଲି ଜମାରୁ। ମୁଁ ଏସ୍ ବି I ବ୍ୟତୀତ ଆଉ କାହାକୁ ବିଶ୍ୱାସ କରେନି। ତ ଚିଟଫଣ୍ଡର ପଇସାରେ ଅନେକ ଫିଲ୍ମ ହେଇଛି ବୋଲି କୁହା ହେଇଥିଲା, ସେ ଭିତରେ ଆପଣ ଯୋଡ଼ି ହେଇଯାଇଥିଲେ କି କେବେ କେବେ? ମୁଁ ଓସ୍କାରର ଚାରିଟା ସିନେମା କରିଛି, ଚାରିଟା ଯାକ ସିନେମା। ଏବଂ ଓସ୍କାରର ପ୍ରଡ୍ୟୁସର ଯିଏ ପ୍ରଭାସ ଚନ୍ଦ୍ର ରାଉତ, ସିଏ ବି ଚିଟଫଣ୍ଡରେ ଆରେଷ୍ଟ ହେଇଥିଲେ। ତାଙ୍କ ସହିତ ମୋର ଏତେ ସମ୍ପର୍କ ଘନିଷ୍ଠତା ଥିଲା, ଯେଉଁଥିପାଇଁ ମୋର ସବୁ 14ରୁ ଆରମ୍ଭ ହେଲା। ତାଙ୍କ ସିଏ ଆରେଷ୍ଟ ହେଲା ପରେ ହିଁ ଲୋକ ଭାବିଲେ ଇଏ ତାଙ୍କ ସହିତ ଥିଲା କହିକି ମୋତେ ସବୁ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସିରେ ଆରମ୍ଭ କରାଗଲା। କିନ୍ତୁ ତାଙ୍କୁ ଏବେ ବେଲ୍ ମିଳିଲା ଏବଂ ଜଣାପଡ଼ିଲା ଯେ ସିଏ ଓସ୍କାର, ଇଏ ଓସ୍କାର ନୁହଁ।